ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ଶିବମୃତ ଲାଇଫଷ୍ଟାଇଲରେ। ତାହେଲେ ସାଙ୍ଗମାନେ ଆସନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କଙ୍କଡ଼ା ତରକାରୀ। କଙ୍କଡ଼ା ତରକାରୀ କେମିତି ବନାନ୍ତି, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତାହେଲେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର 1.5 କେଜି କଙ୍କଡ଼ା ଆଣିଛନ୍ତି ଭାଇ ଆଉ ଦିଦି। ସକାଳୁ ସକାଳୁ ଯାଇକି ନେଇକି ଆସିଲେ ମାର୍କେଟରୁ। ଆଉ କଙ୍କଡ଼ା ଗୁଡ଼ା ଦେଖନ୍ତୁ ସାଙ୍ଗମାନେ, ପୁରା ବଞ୍ଚିଛନ୍ତି। ଆଉ କଙ୍କଡ଼ା ଗୁଡ଼ାକ ମୁଁ କେମିତି ସଫା କରୁଛି ସାଙ୍ଗମାନେ ଦେଖନ୍ତୁ। କଙ୍କଡ଼ା ଗୁଡ଼ା କେମିତି ହଲଚଲ ହେଉଛି। ତା ଗୋଡ଼ ବନ୍ଧା ହେଇଛି, କାହିଁକିନା ତାର ଯଦି ବୁଢ଼ା ଗୋଡ଼ ଖୋଲା ହେଇଯିବ, ତାହେଲେ ସିଏ କାମୁଡ଼ି ଦେବ। ଆଉ ଏମିତି ଗୋଟା ବି ରୋଷେଇ କରନ୍ତି, କିନ୍ତୁ ଆମକୁ ଟିକେ ଭଲ ଲାଗେନି ଗୋଟା ରୋଷେଇ କଲେ। ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି କେମିତି ବନଉଛି। ତା ଛୋଟ ଛୋଟ ଗୋଡ଼ ଗୁଡ଼ାକ ତାକୁ ଆଗ ଭାଙ୍ଗିଦେଲି। ଭାଙ୍ଗି ସାରିଲା ପରେ ଦେଖନ୍ତୁ ମୁଁ କେମିତି କଙ୍କଡ଼ାକୁ ବନଉଛି। ତାହେଲେ ସାଙ୍ଗମାନେ, କଙ୍କଡ଼ା ବନଉ ବନଉ ଦେଖନ୍ତୁ, କଙ୍କଡ଼ା ଖାଇବା ପୂର୍ବରୁ କଙ୍କଡ଼ା ମୋତେ ଖାଇଦେଲା। କଙ୍କଡ଼ା ଗୋଟେ କାମୁଡ଼ି ପକାଇଲା। ସେ ବନ୍ଧା ହେଇନଥିଲା, ମୁଁ ଦେଖିନଥିଲି। ସିଏ ମୋତେ କାମୁଡ଼ି ଦେଲା, ପୁରା ମୋ ହାତରେ ବ୍ଲଡ଼ ବାହାରୁଛି କେମିତି ଦେଖନ୍ତୁ। ତାହେଲେ ସାଙ୍ଗମାନେ, କଙ୍କଡ଼ା ବାଗା ସରିଗଲା। ମୁଁ ଏଇଠି ଗ୍ୟାସ୍ ଉପରେ କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ପକାଇକି, ତେଲ ଗରମ ହେଇଗଲା ପରେ କଙ୍କଡ଼ା ଯେଉଁ ଆମେ ବାଛିକି ରଖିଥିଲି, ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ଦେଖନ୍ତୁ ମୁଁ ଏଇଠି କେମିତି ଭାଜୁଛି। ଆଉ କଙ୍କଡ଼ା ପୁରା ପରିଷ୍କାର ହେଇଯାଇଛି। ଆଉ କଙ୍କଡ଼ାର ବସ ସହିତ ମୁଁ ସବୁ ପକାଇକି ଦେଖନ୍ତୁ ଭାଜୁଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ପକାଇକି ମୁଁ ତାକୁ ଭଲ ଭାବରେ ଭାଜୁଛି। ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା କେମିତି ଭଜା ହେଉଛି। ତାପରେ କଙ୍କଡ଼ାରୁ ଯେତେବେଳେ ତା'ର ବସ ଗୁଡ଼ା ପାଣି ଯେତେବେଳେ ଶୁଖିଲା ହେଇକି ତା ମୁଣ୍ଡା ମୁଣ୍ଡା ହେଇଯିବ ବସ, ସେଇ ଟାଇମ୍ରେ ଆମେ କଙ୍କଡ଼ା ଗୋଡ଼ ଗୁଡ଼ା ଯେଉଁ ଥିଲା, ତାକୁ ଯେଉଁ ବାଗେଇକି ରଖିଥିଲେ, ସେ କଙ୍କଡ଼ା ଗୋଡ଼ ପକାଇଦେବା। ଦେଖନ୍ତୁ, ଏଇଠି କଙ୍କଡ଼ା ଗୋଡ଼ ମୁଁ ପକାଇଦେଲି। ପକାଇ ସାରିଲା ପରେ କଙ୍କଡ଼ାକୁ ଭଲ ଭାବରେ ଆମେ ଭାଜିଦେବା। ସାଙ୍ଗମାନେ, ଜାଣିଛନ୍ତି, କଙ୍କଡ଼ା ଝୋଳ ଖାଇବାକୁ ନା ବହୁତ ବଢ଼ିଆ ଲାଗେ। ଆଉ ବଡ଼ ବଡ଼ କଙ୍କଡ଼ା ବେଶୀ ସ୍ୱାଦ ଲାଗେ ଖାଇବାକୁ। ଏଇଟା ଟିକେ ମିଡ଼ିୟମ୍ ସାଇଜ୍ର କଙ୍କଡ଼ା ଥିଲା। ତଥାପି ମୋର ତ କଙ୍କଡ଼ା ବହୁତ ପସନ୍ଦ। ସେଥିପାଇଁ ମୁଁ କଙ୍କଡ଼ା ଯେତେ ଛୋଟ ହଉ, ବଡ଼ ହଉ, ଯାହା ବି ହଉ, ମୋତେ ବହୁତ ବଢ଼ିଆ ଲାଗେ ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, ଭାଜୁ ଭାଜୁ ପୁରା ଲାଲ ପଡ଼ିଗଲାଣି କଙ୍କଡ଼ା ଗୋଡ଼ ଆଉ କଙ୍କଡ଼ା ସବୁ ଲାଲ ପଡ଼ିଗଲାଣି। ୟାକୁ ଯଦି କଞ୍ଚା ବନେଇକି ଭଜାଇକି ରୋଷେଇ କରାହୁଏ ନା, ବହୁତ ବଢ଼ିଆ ଲାଗେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି କଙ୍କଡ଼ା ଭଜା ହେଇଗଲା। ତାକୁ ଗୋଟେ ଜାଗାକୁ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ସେଇ କଡ଼େଇଟାକୁ ଆମେ ବସେଇ ଦେବା। ସେଇ କଡ଼େଇରେ ଆଉ ଟିକେ ଆମେ ସୋରିଷ ତେଲ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲ ଗରମ ହେଲା ପରେ ଆଳୁ, ଏଇଠି ମୁଁ ଚାରି ପାଞ୍ଚଟା ଆଳୁ ନେଇଛି। ପୁରା ତାକୁ ଦୁଇ ଖଣ୍ଡ କରିକି ନେଇଛି। ଆଳୁକୁ ଭଲ ଭାବରେ କାଟିକି, ଧୋଇକି, ପରିଷ୍କାର କରିକି ତାକୁ ମୁଁ ପକାଇକି ଦେଖନ୍ତୁ କଡ଼େଇରେ କେମିତି ଭାଜୁଛି। ଦେଖନ୍ତୁ, ଆଳୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ମୁଁ ଏଇଠି ବଡ଼ ବଡ଼ ତିନିଟା ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ନେଇଛି। ଦେଖନ୍ତୁ, ପିଆଜ ଟିକେ ବେଶିକା ଦେଲେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ ଆଳୁ ହେଇଗଲା ପରେ, ପୁରା ହେଇନି ଆଳୁ, ଅଳ୍ପ ଆଳୁ ଯେତେବେଳେ ହାଫ୍ ହେଇଯିବ, ସେତେବେଳେ ଆମେ ପିଆଜକୁ ପକାଇକି ତା ଦେହରେ ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ଥରେ ମୋ ଷ୍ଟାଇଲରେ କଙ୍କଡ଼ା ଝୋଳ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ପିଆଜ ଏଇଠି ମୁଁ ଏଇଠି ଭାଜୁଛି। ପିଆଜକୁ ଲାଲ କରିକି ପୁରା ଭାଜି ନେବା। ଦେଖନ୍ତୁ, ପିଆଜ ଲାଲ ହେଇ ଆସିଲାଣି। ତାପରେ ଆମେ ମସଲା ଦେବା। ମସଲାରେ ମୁଁ ନେଇଛି ଅଦା, 1 ଇଞ୍ଚ ଅଦା ନେଇଛି, ଆଉ ଦୁଇ ତିନିଟା ରସୁଣ ନେଇଛି, ଆଉ ଗୋଟେ ଫାଳ ପିଆଜ ନେଇଛି, ଆଉ ଦୁଇ ତିନିଟା ଶୁଖିଲା ଲଙ୍କା ମଧ୍ୟ ନେଇଛି। ତାକୁ ଭଲ ଭାବରେ ପେଷ୍ଟ କରିକି ଆମେ ଏଇଠି ଦେଇଦେବା। ଦେଇସାରିଲା ପରେ ଦେଖନ୍ତୁ, ମସଲା ମୁଁ ଏଇଠି ପକାଇ ଦେଇଛି। ମସଲା ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ କଷି ନେବା। ମସଲାଟା ଯେତେ କଷା ହେବ ନା, ତରକାରୀଟା ଖାଇବାକୁ ବଢ଼ିଆ ଲାଗିବ। ଥରେ ଏହିପରି ଭାବେ ଆପଣମାନେ କରିକି ନିହାତି ଖାଆନ୍ତୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଗୁଣ୍ଡ ମସଲା ନେଇଛି। ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ନେଇଛି, ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ ନେଇଛି, ଆଉ ଗରମ ମସଲା ଗୋଟେ ଚାମଚ ନେଇଛି, ଜିରା ଗୋଟେ ଚାମଚ ନେଇଛି, ଆଉ ହଳଦୀ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇକି ଭଲ ଭାବରେ ମସଲାକୁ ଆମେ କଷି ନେବା। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଲାଲ ଲାଲ ଦେଖାହେଲାଣି, କାହିଁକିନା ଲାଲ କଲର୍ର ମୁଁ ଲଙ୍କା ଦେଇଛି। ତାପରେ କଙ୍କଡ଼ା ଝୋଳଟା ଏମିତିର ବି ବହୁତ ଲାଲ ଦେଖାଯାଏ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ। ଏ ଦେଖନ୍ତୁ ସାଙ୍ଗମାନେ, ଏଇଠି ତେଲ ବାହାରି ଆସିଲାଣି ମସଲା କଷୁ କଷୁ। ଭଲ ଭାବରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ କଷିବା। ତାପରେ ଦେଖନ୍ତୁ, ମୁଁ ଏଇଠି ବେଶିକା ଟିକେ ଟମାଟୋ ଦେଇଛି। ବଡ଼ ବଡ଼ ସାଇଜ୍ର ଟମାଟୋ ଚାରିଟା ମୁଁ କାଟିକି ନେଇଛି। ଟମାଟୋ ଟିକେ ଅଧିକା ଦେଲେ ଆଉ ରାଗ ରାଗ ଟିକେ କଲେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଦେଖନ୍ତୁ, ପୁରା କେମିତି ତରକାରୀର କଲର୍ କେମିତି ଦେଖାହେଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସୁଥିବ। ତାହେଲେ ଭିଡ଼ିଓଟିକୁ ଆପଣ ପୁରା ଦେଖନ୍ତୁ। ଦେଖନ୍ତୁ, ଆମେ ଭଲ ଭାବରେ ମସଲାକୁ ମୁଁ କେମିତି କଷି ନେଲି। କଷି ସାରିଲା ପରେ ତାପରେ ଟମାଟୋ ଏଇଠି ପୁରା ଯେତେବେଳେ ମେଳିଯିବ, ସେତେବେଳେ ଆମେ କ'ଣ କରିବା ନା ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି କଷିବା। ଦେଖନ୍ତୁ, ମୁଁ ମସଲାକୁ ପୁରା ଚାରିପିଠି କୋରି କୋରିକି କେମିତି ତରକାରୀ କଷୁଛି। ଆଉ ଯେତେ କଷିଲେ ନା କଙ୍କଡ଼ା ତରକାରୀ ସେତେ ବଢ଼ିଆ ଲାଗିବ ଖାଇବାକୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ପିଆଜ ଏଇଠି ପୁରା ମଉଳି ଗଲାଣି। ଆମେ ଏଇଠି ଭାଜିକି ରଖିଥିବା କଙ୍କଡ଼ାକୁ ମଧ୍ୟ ଏଇଠି ଦେଇଦେବା। କଙ୍କଡ଼ା, ଆଳୁ ଆଉ ମସଲାକୁ ସବୁ ଭଲ ଭାବରେ ଆମେ ଏଇଠି କଷି ନେବା। କଷି ନେଲା ପରେ ମସଲା ଯେତେବେଳେ ସବୁ ଭିତରକୁ ଯିବ କଙ୍କଡ଼ାର, କଙ୍କଡ଼ାଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। କଙ୍କଡ଼ା ଝୋଳ ତ ଆପଣମାନଙ୍କୁ ନିହାତି ପସନ୍ଦ ଆସୁଥିବ, ମୁଁ ଜାଣିଛି, କାହିଁକିନା ମୋତେ କଙ୍କଡ଼ା ପସନ୍ଦ। ଆଉ ଯେଉଁ ଯେଉଁମାନଙ୍କୁ କଙ୍କଡ଼ା ନ ପସନ୍ଦ, ସିଏ ଥରେ ଖାଇକି ଦେଖନ୍ତୁ, କଙ୍କଡ଼ା ନିଶ୍ଚୟ ବଢ଼ିଆ ଲାଗିବ। ପୁରା ଚିଙ୍ଗୁଡ଼ି ତରକାରୀ ଆଉ କଙ୍କଡ଼ା ତରକାରୀ ଦୁଇଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ଚିଙ୍ଗୁଡ଼ି ଯେମିତି ସ୍ୱାଦ ଲାଗେ, ସେଇ ଟାଇପ୍ର କଙ୍କଡ଼ା ବି ଟିକେ ଲାଗେ। ମୋତେ କଙ୍କଡ଼ା ପସନ୍ଦ ବୋଲି ସେଇଥିପାଇଁ କଙ୍କଡ଼ା ଯେମିତି କଲେ ବି ମୋତେ ଭଲ ଲାଗେ। ଦେଖନ୍ତୁ, କଙ୍କଡ଼ା ପକାଇକି କଷି ସାରିଲା ପରେ ଆମେ ଏଇଠି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5-10 ମିନିଟ୍ ଛାଡ଼ିଦେବା ତରକାରୀ ଫୁଟିବା ପାଇଁ। ଆଳୁ ତ ସିଝି ଯାଇଛି, ମସଲା ହେଇଯାଇଥିଲା, ଆଳୁ ସିଝି ଯାଇଛି। ଦେଖନ୍ତୁ, ତରକାରୀ ପୁରା କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି। ତାପରେ ଏଇଠି ଆମେ ଗରମ ମସଲା ଟିକେ ଦେଇଦେବା। ହାତ ତିଆରି ଗରମ ମସଲା ମୁଁ ଦେବି, କାହିଁକିନା ହାତ ତିଆରି ଗରମ ମସଲା ଦେଲେ ତରକାରୀଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ଦେଖନ୍ତୁ, ତେଲ ବି ଏଇଠି ଉଠି ପଡ଼ିଲାଣି, ତରକାରୀ ପୁରା ରେଡ଼ି ହେଇଯାଇଛି। ଗରମ ମସଲା ବି ମୁଁ ଏଇଠି ପକାଇ ଦେଇଛି। ତାପରେ ବେଶିକା ଟିକେ ଧନିଆ ପତ୍ର ଆମେ ଦେଇଦେବା। ଦେଖନ୍ତୁ, କାଟିକି ରଖିଥିଲି ମୁଁ ଧନିଆ ପତ୍ର। ଧନିଆ ପତ୍ର ମୁଁ ଏଇଠି ପକାଇ ଦେଇଛି। ପକାଇ ସାରିଲା ପରେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଲି ଆଉ ଗରମା ଗରମ କଙ୍କଡ଼ା ଝୋଳ ଆମର ପୁରା ରେଡ଼ି ହେଇଗଲା। ତାହେଲେ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି। ତାହେଲେ ଦେଖନ୍ତୁ ସାଙ୍ଗମାନେ, ତରକାରୀ ପୁରା ରେଡ଼ି ହେଇଗଲା। ଏବେ ଗରମା ଗରମ ଆମେ ଭାତ ସହିତ ବାଢ଼ି ନେବା। ଦିଦି ଏଇଠି ବାଢ଼ୁଛି। ମୁଁ କହିଲି, ମୁଁ ଭିଡ଼ିଓ ବନାଉଛି, ତୁମେ ବାଢ଼। ତାହେଲେ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।